ଓହୋ କି ଗରମ! ଏ ଖରାରେ ବୁଲି ବୁଲି ପୁରା ଥକି ଗଲେଣି। ଆଜି କାହା ମୁହଁ ଚାହିଁ ଘରୁ ବାହାରିଥିଲି କେଜାଣି, ଅଧା ଜଙ୍ଗଲ ବୁଲି ଆସିଲିଣି, ହେଲେ ଶିକାରଟିଏ ମିଳିଲାନି। ଶିକାର ତ ଦୂରର କଥା, କୋଉଠି ହେଲେ ପଚାସଢା ମାଂସ ଖଣ୍ଡେ ବି ମିଳିଲାନି। ହଉ, ଯାହା ଭାଗ୍ୟରେ ଅଛି। ଯାଏ ଏ ପାଖ ନଈରୁ ପାଣି ମନ୍ଦେ ପିଇ ଗଛ ମୂଳରେ ବିଶ୍ରାମ ନେବି। ଆଉ ଖରା ଗଡ଼ିଲେ ଦେଖିବା କଣ ଗୋଟେ ବ୍ୟବସ୍ଥା କରିବା। ଯାଏ ମନ୍ଦେ ଆଗ ପାଣି ପିଇ ଦିଏ। ଏ ବାଘ, ଖବରଦାର, ମୋ ନଦୀର ପାଣି ତୁ ପିଉଛୁ କାହିଁକି? କଣ କହିଲୁ? ତୋ ନଦୀ? હવે କେବେଠାରୁ ଏ ନଦୀକୁ ତୁ କିଣିଲୁଣି? ତୁ ତ ଏମିତି କହୁଛୁ ଯେମିତି ନଦୀ ସାରାର ପାଣି ବିଲ୍ ତୁ ଦଉଛୁ ବୋଧେ। ମୁଁ ପାଣି ବିଲ୍ ଦିଏ କି ନ ଦିଏ ସେ କଥା ଜାଣିବା ତୋର ଦରକାର ନାହିଁ। ଏ ନଦୀ ହେଉଛି ମୋ ଘର, ଆଉ ତୁ ଏ ନଦୀରେ ପାଣି ପିଇ ପାରିବୁ ନାହିଁ। ଏ ଭାଇ ଦେଖ, ଖରାବେଳେ ମୋ ମୁଣ୍ଡ ଗରମ କରନା। ଏମିତି ବି ମୋ ମୁଡ୍ ଭଲ ନାହିଁ। ଭୋକରେ ମୋ ପେଟ ଜଳିଲାଣି। ଚୁପଚାପ ପାଣି ପିଇ ମତେ ମୋ ବାଟରେ ଯିବାକୁ ଦେ। ନା, ତୁ ପ୍ରତିଦିନ ପାଣି ପିଇବାକୁ ଆସି ତ ମୁନିଆ ଦାନ୍ତରେ ମୋ ନଦୀର ପାଣିକି ଗୁଳିଆ ଆଉ ମଇଳା କରିଦଉଛୁ। ଆଚ୍ଛା, ମୋ ଦାନ୍ତରେ ନଦୀ ପାଣି ଗୋଳିଆ ହେଇଯାଉଛି? ଆଉ ତୁ ତୁ ଯେ ସେ ଡୁଜର ଭଳିଆ ଏତେ ବଡ ବଡ ଦାନ୍ତ ରଖିଛୁ, ସେଥିରେ କଣ ନଦୀ ପାଣି ଗୋଳିଆ ହଉନି? କଣ କହିଲୁ? ତୋର ଏତେ ସାହସ ମୋ ଦାନ୍ତକୁ ଡୁଜର ସହିତ ତୁଳନା କରୁଛୁ? ତତେ ଜମାରୁ ପାଣି ପିଇବାକୁ ମୁଁ ଦେବିନି। ଏ କୁମ୍ଭୀର, ତୁ କାହା ସାଙ୍ଗରେ ପଙ୍ଗା ନଉଛୁ ତୁ ନିଜେ ବି ଜାଣିନୁ। ଆଜି ପର୍ଯ୍ୟନ୍ତ ଏ ଜଙ୍ଗଲରେ କେହି ବି ମୋ ସାମ୍ନାରେ ଠିଆ ହେଇ କଥା କହିବାକୁ ସାହସ କରିନାହାନ୍ତି। ମୁଁ ବାଘ, ଦ ରୟାଲ ବେଙ୍ଗଲ ଟାଇଗର। ଭଲରେ କହୁଛି, ମୋ ରାସ୍ତାରୁ ହଟିଯା, ଆଉ ଚୁପଚାପ ମତେ ପାଣି ପିଇବାକୁ ଦେ। ତା ନହେଲେ ମୋ ସହିତ ଶତ୍ରୁତା ତତେ ବହୁତ ମହଙ୍ଗା ପଡିବ। ଠିକ ଅଛି, ତୁମେ ଧମକ ଦଉଛୁ ଧମକ। ଲଢେଇ ପାଇଁ ପ୍ରସ୍ତୁତ ହେଇଯା। ଆଉ ଏ ଲଢେଇରେ ଯିଏ ଜିତିବ ଏ ନଦୀର ପାଣି ତାର। ପାଣି ଭିତରେ ରହି ନିଜକୁ ବହୁତ ଶକ୍ତିଶାଳୀ ଭାବୁଥିଲୁ ନା? କିନ୍ତୁ ଏବେ ଏବେ ତୁ ମୋ ଇଲାକାରେ। ମନେ ରହ, ମୋ ସମ୍ବିଧାନରେ କ୍ଷମା ବୋଲି କୌଣସି ଶବ୍ଦ ନାହିଁ। ମୁଁ ବାଘ, ମୋ ମହାବଳ ବାଘ। ଆବେ ଆ, ଲଢିବୁ ତ? ଆବେ ଆ। ଭଜି ଭଜି ତହ ନାମ ଚକା ନୟନ ମୋର ଯାଉ ଜୀବନ, ଦିନେ ନ ଦେଖିଲେ ତ କଳା ବଦ। ଆରେ ଇଏ କଣ? ଏ ବାଘ ଆଉ କୁମ୍ଭୀର ପରସ୍ପର ମଧ୍ୟରେ ଝଗଡା ଲାଗିଛନ୍ତି। ଏ ନଦୀ କୂଳରେ ଅଦାଲତ ବସିଲା ନା କଣ? ନା ତ, ଇଏ ତ ପୁରା କୋର୍ଟ କେସ୍ ଭଳିଆ ଲାଗୁଛି। ମୁଁ ଜାଣିଛି, ଇଏ କୁମ୍ଭୀରଟା ପ୍ରବଳ ଟିଙ୍ଗା। ଇଏ ଝଗଡା ନିଶ୍ଚୟ ସେ ହିଁ ଆରମ୍ଭ କରିଥିବ। ନା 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 ନା, ଯେମିତି ବି ହଉ କୌଶଳ କରି ମତେ ଇଏ ଝଗଡାଟାକୁ ବନ୍ଦ କରିବାକୁ ପଡିବ, ନହେଲେ ବଡ ଅନର୍ଥ ହେଇଯିବ। ଯେ ଏ ବାଘର ଶାବୁଳ ଭଳିଆ ଦାନ୍ତକୁ କୁମ୍ଭୀରର ଡୁଜର ଭଳିଆ ଇଏ କେହି କଣ କାହାକୁ ସହଜରେ ଛାଡିଦେବେ? ନା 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 ନା, ଆଉ ଡେରି କରିକି ଲାଭ ନାହିଁ। ଏ ଭାଇ ରୁହ, ଏ ଭାଇ, ଏ କାହିଁକି ମାରପିଟ ଲାଗିଛ? ଭାଇ ଟିକେ ରୁହ। ଏ ଭାଇ, ଏ ବାଘ ଭାଇ, ଏ କୁମ୍ଭୀର ଭାଇ, ଆରେ କଣ ହେଇଛି? ଏ କାହିଁକି ଏମିତି ଝଗଡା ଲାଗିଛ? ଆରେ ରାଗ ଟିକେ ଶାନ୍ତ କର। ଏ ନିଜ ନିଜ ଭିତରେ ଏମିତି ଲଢିବାଟା କଣ ଭଲ କଥା? ହେ ଶିଆଳ, ତୁ ଏ କୁମ୍ଭୀରକୁ ବୁଝେଇ ଦେ। ସେ ମତେ ଏ ନଦୀରୁ ପାଣି ପିଇବାକୁ ଦଉନାହିଁ, ଆଉ କହୁଛି ଏ ନଦୀଟା କୁଆଡେ ତାର। ଠିକ କହିଛି ମୁଁ, ଏ ନଦୀଟା ମୋର, ଆଉ ଏ ନଦୀର ପାଣି ତତେ ମୁଁ ପିଇବାକୁ ଦେବି ନାହିଁ। ଓହୋ, ଏଇ କଥା। ଏ ଦୁନିଆରେ କେତେ ବଡ ବଡ ସମସ୍ୟାର ସମାଧାନ ହେଇଯାଉଛି, ଆଉ ତମେ ଦୁଇ ଜଣ ଶେଷରେ ପାଣି ପାଇଁ ଝଗଡା ଲାଗିଛ। ଛି ଛି, ଜଙ୍ଗଲରେ ଆମ ଭାଇ ବନ୍ଧୁ ମାନେ ଏକଥା ଜାଣିଲେ କଣ କହିବେ କହିଲ? ଆରେ ଭାଇ, ଏ ନଦୀର ପାଣି ତ ସମସ୍ତଙ୍କର। ଏ ନଦୀ କେବଳ ମୋର। ହଁ ହଁ, ଏ ନଦୀ କେବଳ ମୋର। ହଉ ହେଲା କୁମ୍ଭୀର ଭାଇ, ତମେ ଆଉ ରାଗ ନାହିଁ। ତା ମାନେ ତୁ କହୁଛୁ ଏ ନଦୀର ପାଣି ତାର? ଓହୋ ବାଘ ଭାଇ, ତମେ ପୁଣି ରାଗିଲ? କିର ମୁଣ୍ଡ ଟିକେ ଥଣ୍ଡା କର।
ଶୁଣ, ତମେ ଦୁଇ ଜଣଙ୍କ ଭିତରୁ ମତେ ଯିଏ ଅଧିକ ହସେଇ ପାରିବ ଇଏ ନଦୀ ହଉଛି ତାର। ଦେଖିବା ଆଜି ତମ ଦୁଇ ଜଣଙ୍କ ଭିତରୁ ମତେ କିଏ ଅଧିକ ହସେଇ ପାରୁଛି। ଆରେ ତତେ ହସେଇବୁ? ହେଲେ କେମିତି? ଆରେ କେମିତି? ଆରେ କହ, କେମିତି ହସେଇବୁ? କେମିତି ହସେଇବା ବୁଝିପାରୁନୁ କଣ ଯେ? ବାଘ ଭାଇନା ତ ଆମର ଭାରି ସୁନ୍ଦର ଗୀତ ଗାଆନ୍ତି, ସେ କଥା ମୁଁ ଆଗରୁ ବି ଜାଣିଛି। ଆଉ ତମେ ବି କୁମ୍ଭୀର ଭାଇ ଭଲ ନାଚ ଜାଣିଛ। ତେଣୁ ବାଘ ଭାଇ ଗୀତଟିଏ ଗାଇବେ ଆଉ ତମେ ସେ ଗୀତରେ ନାଚିବ। ଦେଖିବା କିଏ ମତେ ଅଧିକ ହସେଇ ପାରୁଛି। ତାହେଲେ ଆଉ ଡେରି କାହିଁକି? ବାଘ ଭାଇ ତମେ ତାହେଲେ ଗୀତ ଗାଇବା ଆରମ୍ଭ କର। ଠିକ ଅଛି ଶିଆଳ, ଖାଲି ତୁ କହୁଛୁ ବୋଲି ମୁଁ ତୋ ଅନୁରୋଧରେ ଆଜି ଗୀତଟା ଗାଉଛି। ମଥାରେ ଦେଇ ପାଟ ଓଢ଼ଣି ଆସିବୁ ଯେବେ ସାଜି ମରାଣି। ମଥାରେ ଦେଇ ପାଟ ଓଢ଼ଣି ଆସିବୁ ଯେବେ ସାଜି ମରାଣି। ରାତି ହେଇଯିବ ଦିନ ତୁ ପରା ମୋର ପୁନେଇ ଜହ୍ନ। ତୁ ପରା ମୋର ପୁନେଇ ଜହ୍ନ। ନା ତାଙ୍କ ଗୀତ ନା ତମ ନାଚ ମତେ କିଛି ବି ଆଜି ଭଲ ଲାଗିଲାନି। ହେ ବାଘ ଭାଇ, ଆଗଥର ପ୍ରୋଗ୍ରାମରେ ତମେ କେଡେ ସୁନ୍ଦର ଗୀତ ବୋଲୁଥିଲ। ଆଜି ଆଜି ଅଯଥାରେ ଚିତ୍କାର କରି ବାଘ ଭାଇ ତମ ଗଳା ଖରାପ ହେଇଯାଇଛି। ଆଉ କୁମ୍ଭୀର ଭାଇ ତମେ ତ ଖାଲି ମାଙ୍କଡ ଭଳିଆ ଥେଇ ଥେଇ ହେଇ ନାଚୁଛ। ତମେ ଦି ଜଣ ଯେତେବେଳେ ମତେ ଖୁସି କରିପାରିଲନି, ତାହେଲେ ମୋ କଥା ତମ ଦି ଜଣକୁ ମାନିବାକୁ ପଡିବ। ଏଥର ମୋ କଥା ମନ ଦେଇ ଶୁଣ। ଯେମିତି ଫୁଲଟିଏ ନିଜ ବାସ୍ନାରେ ପରିବେଶକୁ ମହକିତ କରେ, ଆଉ ଯେମିତି ସୂର୍ଯ୍ୟ ନିଜର କିରଣକୁ ସକାଳ ହେଲେ ସାରା ଦୁନିଆକୁ ବାଣ୍ଟି ଦିଅନ୍ତି, ଆଉ ଗଛଟିଏ ଯେମିତି ନିଜର ଫଳକୁ କେବେ ନିଜେ ଖାଏ ନାହିଁ, ଠିକ ସେମିତି ନଦୀ ନିଜର ପାଣିକୁ କେବେ ନିଜେ ପିଏ ନାହିଁ। ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ବଞ୍ଚିବାରେ ହିଁ ପ୍ରକୃତ ଆନନ୍ଦ ଥାଏ। କେତେ ବି ବାଧାବିଘ୍ନ ଆସୁନା କାହିଁକି, ଆମେ ସମସ୍ତେ ପରସ୍ପରକୁ ସାହାଯ୍ୟ କରିବା ପାଇଁ ଜନ୍ମ ହେଇଛେ। ଜୀବନ ବହୁତ ଭଲ ଲାଗେ ଯେତେବେଳେ ଆମେ ଖୁସିରେ ଥାଉ, କିନ୍ତୁ ଅଧିକ ଆନନ୍ଦ ଲାଗେ ଯେତେବେଳେ ଆମ ପାଇଁ ଅନ୍ୟମାନେ ଖୁସିରେ ରୁହନ୍ତି। କଣ ବୁଝିଲ ବାଘ ଭାଇ ଆଉ କୁମ୍ଭୀର ଭାଇ? ଏଥର ଆଉ ଝଗଡା ନ ଲାଗି ପରସ୍ପର ପ୍ରତି ଭଲ ପାଇବା ଦିଅ, ପରସ୍ପରକୁ ସ୍ନେହ ଦିଅ। ଦେଖିବ ଏ ଦୁନିଆଟା ସମସ୍ତଙ୍କୁ କେତେ ସୁନ୍ଦର ଲାଗିବ। ତୁ ଠିକ କହିଛୁ ରେ ଶିଆଳ, ତୁ ଠିକ କହିଛୁ। ତୁ ମୋର ଆଜି ଆଖି ଖୋଲିଦେଲୁ। ମୁଁ ଆଉ କେବେ କହିବିନି ଏ ନଦୀ ମୋର ବୋଲି। ଏ ସାଙ୍ଗ, ରାଗରେ କଣ ବିପଦ କହିଦେଲି ବୋଲି ତୁ ମୋ ଉପରେ ଅଭିମାନ କରିଛୁ ନା? ମତେ କ୍ଷମା କରିଦେ। ଏ ସାଙ୍ଗ, ତୁ ପରା ପାଣି ପିଇବାକୁ ଆସିଥିଲୁ, ତତେ ବହୁତ ଶୋଷ ହଉଥିଲା। ସାଙ୍ଗ ଆ, ତୁ ମନ ଭରି ପାଣି ପିଇବୁ। ତୁ ମନ ଭରି ପାଣି ପିଇ ସାରିଲା ପରେ ମୁଁ ମୋ ପିଠିରେ ବସେଇ ଏ ନଦୀ ସାରା ତତେ ବୁଲେଇବି। ଓହୋ, ବଞ୍ଚିଗଲି। ଆଜି ଜଙ୍ଗଲରେ ଗୋଟେ ବଡ ବିପଦ ଟଳିଗଲା। ଠିକ ସମୟରେ ଯଦି ମୁଁ ପହଞ୍ଚି ନଥାନ୍ତି କଣ ଯେ ହେଇଥାନ୍ତା। ସାଙ୍ଗମାନେ, ଏ କାହାଣୀରୁ କଣ ବୁଝିଲେ? ଜୀବନରେ କାହା ସହିତ ଅଯଥାରେ କଳି ଝଗଡା ଓ ଶତ୍ରୁତା ନ କରି ସ୍ନେହ, ପ୍ରେମ, ଭଲ ପାଇବା ସମସ୍ତଙ୍କୁ ଦିଅନ୍ତୁ। ଦେଖିବେ ଜୀବନ କେତେ ସରସ ଆଉ ସୁନ୍ଦର ଲାଗିବ। କଥାରେ ଅଛି ପରା, ବନ୍ଧୁତା ହିଁ ବଳ।